ସେ ହଁ, ତାପରେ ଛୁଇଁଲେ। ମୁଁ ଭାବିଲି ବୋଧେ ଉପରେ ଛୁଇଁବେ। ଆଜ୍ଞା ଆଜ୍ଞା, ଉପରେ ମୁଁ ଭାବିଲି ଉପରେ ବୋଧେ ଛୁଇଁବେ। ତାପରେ ମୁଁ ଏ ହାତ ଏମିତି ଦେଇଥିଲି, ଦେଇକି ସେମାନେ ତଳେ ଛୁଇଁବେ ବୋଲି ମୁଁ ଜାଣିନଥିଲି। ଆଜ୍ଞା, ସେମିତି ତ ବହୁତ ଥର ହକ୍ ବି କରିଛନ୍ତି, କିସ୍ ବି କରିଛନ୍ତି। ଖାଲି କହିବେ ତ ମୋ ମାଆଟା, ମୋ ଝିଅଟା, ସବୁ ସେମିତି କହିବେ, ସବୁବେଳେ ମିସବିହେଭ୍ କରିଛନ୍ତି। ମୁଁ ତ ଫାର୍ଷ୍ଟ ଇୟର୍ରୁ ଆସିଛି, କିଛି ଦିନ ହିଁ ହେଇଛି ମୋତେ, ଆଉ ମୁଁ ତ ଜାଣିନଥିଲି ଏମିତି ହେବ ବୋଲି କିଛି। ଆଉ ମୁଁ ଯେତେବେଳେ ଆସିଲି, ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ଆଉ ମୋତେ କହିଲେ କି ମେଡ଼ିକାଲକୁ ଯା, ଆଉ ଏଇ ଉଦଳା ମେଡ଼ିକାଲକୁ ଯା, ସେଇଠି ଯାଇକି ମାନେ ମେଡ଼ିସିନ୍ ଆଣିବ। ଆଉ ମୋ 2 ଦିନ ହେଲା ଝାଡ଼ା ହେଉନଥିଲା, ଦେଇକି ମୁଁ ଗଲି ଇଏ ମଉସାଙ୍କ ପାଖକୁ ତାଙ୍କୁ ପଚାରିବା ପାଇଁ। ଯେତେହେଲେ ବି ଆମେ ତାଙ୍କୁ ପଚାରୁ। ଦେଇକି ଆମେ ଗଲେ ସେଠି, ମୁଁ 2 ଜଣଙ୍କୁ ନେଇକି ଯାଇଥିଲି। ତାପରେ ମୁଁ ମଉସାଙ୍କୁ କହିଲି କି ମୋ 2 ଦିନ ହେଲା ଝାଡ଼ା ହେଉନି, ତେଣୁ ମୁଁ ଯିବି ଟିକେ ମେଡ଼ିକାଲକୁ। ଏଇ ମା ମାନେ କହୁଥିଲେ କି ଏଇ ଉଦଳା ମେଡ଼ିକାଲରୁ ମେଡ଼ିସିନ୍ ଆଣିବା ପାଇଁ, ତେଣୁ ମୁଁ ଯାଇଥିଲି। ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ସେ ମୋତେ ପାଖକୁ ଡାକିଲେ, ଟାଣି ନେଲେ, ଟାଣିଲେ। ମୁଁ କହୁଛି ନା ମଉସା, କିଛି ନାହିଁ, ମୁଁ ପଳେଇ ଯିବି ଏକଲା। ଆଉ ସେ କହୁଛନ୍ତି କି ନା, ମୁଁ ନେଇ ଛାଡ଼ିଦେବି। ଆଉ କହୁଛି ହଉ ତାହେଲେ ସେଟା ବି ହେବ। ଆଉ କହିଲେ ହଉ ଯଦି ଯାଉଛୁ ଯା। ଆଉ ତାପରେ ମୁଁ ଗଲି ସେଠିକି। ତାପରେ ସେ ହଁ, ତାପରେ ଛୁଇଁଲେ। ମୁଁ ଭାବିଲି ବୋଧେ ଉପରେ ଛୁଇଁବେ। ଆଜ୍ଞା ଆଜ୍ଞା, ଉପରେ ମୁଁ ଭାବିଲି ଉପରେ ବୋଧେ ଛୁଇଁବେ। ତାପରେ ମୁଁ ଏ ହାତ ଏମିତି ଦେଇଥିଲି, ଦେଇକି ସେମାନେ ତଳେ ଛୁଇଁବେ ବୋଲି ମୁଁ ଜାଣିନଥିଲି। ସେଠି କହୁଛନ୍ତି କି ଏଇ ଜାଗାରେ ଟାଣ ହୋଇଥାଏ, ଯେତେବେଳେ ଯେଉଁ ଯେଉଁମାନଙ୍କର ଝାଡ଼ା ହୁଏନି ସେମାନଙ୍କର ଏଇଠି ଟାଣ ହୋଇଥାଏ, ଯେଉଁ ଫଳରେ ତା ନଳକୁ ଏମିତି ନଳି। ଆଜ୍ଞା, ସେମିତି ତ ବହୁତ ଥର ହକ୍ ବି କରିଛନ୍ତି, କିସ୍ ବି କରିଛନ୍ତି। ଖାଲି କହିବେ ତ ମୋ ମାଆଟା, ମୋ ଝିଅଟା, ସବୁ ସେମିତି କହିବେ, ସବୁବେଳେ କହିବେ। କିନ୍ତୁ ଆଜ୍ଞା, ଆମେ ବି ଶିଖିଛୁ, ଆମେ ବେଡ୍ ଟଚ୍ କ'ଣ, ଇଏ ଗୁଡ୍ ଟଚ୍ କ'ଣ, ଆମେ ସବୁ ଶିଖିଛେ। ସେ ବି ତ ଆମେ ଏତେ ବୁକା ବି ନୁହେଁ ଯେ ଆମେ ଜାଣିନି, ଶିଖିଛେ ଆଜ୍ଞା। ସେଇ ମଉସା, ଆମର ଯେଉଁ ଓନର୍ ଆଜ୍ଞା, ବିଶେକେଶ୍ୱର ଗଛେ। ସେ ଛୁଆମାନଙ୍କର କମ୍ପ୍ଲେନ୍ ଯାହା, ଆମେ ତ ଛୁଆମାନଙ୍କୁ ଏଇଠି ଘର ଭାବିକି ଛାଡ଼ିଥିଲୁ। ସେମାନଙ୍କର କମ୍ପ୍ଲେନ୍ ଯେ ମାନେ ହଷ୍ଟେଲର ଓନର୍ ଯିଏ, ସେ ମଉସା ଯେଉଁ, ସେ ତାଙ୍କ ସାଙ୍ଗରେ ମାନେ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର ମାନେ କ'ଣ? ସେ ଯେଉଁଠି ପିଲାମାନଙ୍କର ବେଡ୍ ଟଚ୍, ଗୁଡ୍ ଟଚ୍ ତ ଗୋଟେ ଅଛି ନା, ସେମାନେ ବେଡ୍ ଟଚ୍ ସବୁବେଳେ ପାଇଁ କରୁଛନ୍ତି। ଗୋଟେ ପିଲାଙ୍କୁ ନୁହଁ, ସେ 2 3ଟା ପିଲାଙ୍କ ସାଙ୍ଗରେ ସେମିତି ବି ହେଇଛି, ଆଗରୁ ବି ହେଇଛି ବୋଲି କହୁଛନ୍ତି। କିନ୍ତୁ ଆମ ପିଲା ଆମକୁ କହିଲା ବୋଲି ଆଜି ଆମେ ସକାଳେ ଆସିକି ପହଞ୍ଚିଲୁ। ସାର୍, ଛୁଆ ଆଜି ସକାଳୁ ଫୋନ୍ କରି କାନ୍ଦି କାନ୍ଦି କହିଲାଣି, ଆଉ ସେ ମଉସା ତାଙ୍କୁ ବହୁତ ଟର୍ଚର୍ କରୁଛନ୍ତି, ଆଉ ବହୁତ ପିଲାଙ୍କୁ ବି ଟର୍ଚର୍ କରୁଛନ୍ତି। ସେ ପ୍ରାଇଭେଟ୍ ପାର୍ଟରେ ଟଚ୍ କରୁଛନ୍ତି, କୁଣ୍ଢଉଛନ୍ତି, କିସ୍ ମିସ୍ କରୁଛନ୍ତି, ଏଇଗା ସବୁ ଚାଲିଛି ଏଇଠି। ଆପଣ ଆସିକି ପିଲାଙ୍କୁ ପଚାରିଲେ, ସତ? ଆଜ୍ଞା, ଝିଅ କହିଲାଣି। କେତେଟା ମାନେ, କେବଳ ଆପଣଙ୍କ ଝିଅ ନା ଅନ୍ୟମାନେ? ନା, ଅନ୍ୟ ଝିଅମାନେ ବି ଆସୁ, ଗୁଡ଼ାଏ ଝିଅ କାନ୍ଦୁଥିଲେ ସମସ୍ତଙ୍କ ସହିତ। ଆଜ୍ଞା। କେତେ ଦିନ ହେଲାଣି ଛୁଆମାନଙ୍କ ସହିତ ଏମିତିକା ଦୁର୍ବ୍ୟବହାର ଚାଲିଥିଲା? ଆମେ ତ ଆଗରୁ ଯାହା ବି ଟିକେ ଟିକେ ଶୁଣୁଥିଲୁ, ତ ଏବେ